ତଜେଇ ହେଉଛି ଜଳେଶ୍ୱର ସହର। କାନ୍ଥରେ ରଙ୍ଗ ବେରଙ୍ଗର ଚିତ୍ର ଆଙ୍କିବାରେ ବ୍ୟସ୍ତ ଶିଳ୍ପୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର ପ୍ରମୁଖ ରାସ୍ତା କଡ଼ର କାନ୍ଥ ହେଉ କି ପାଚେରୀ, ଅଙ୍କା ହେଉଛି ଆଖି ଝଲସେଇ ଦେଉଥିବା ଚିତ୍ର। ଶିଳ୍ପୀଙ୍କ ଏହି ଚିତ୍ର ବାଟୋଇଙ୍କୁ ଆକର୍ଷିତ କରୁଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ମହାପୁରୁଷଙ୍କ ଫଟୋ, ପରିବେଶ ସୁରକ୍ଷା ଓ କଳା ସଂସ୍କୃତିକୁ ରଙ୍ଗର ବର୍ଣ୍ଣ ବିଭାରେ ସଜାଉଛନ୍ତି ଚିତ୍ରଶିଳ୍ପୀ। ଜଳେଶ୍ୱର ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସହରକୁ ଅଧିକ ସୌନ୍ଦର୍ଯ୍ୟକରଣ କରାଯାଉଛି। ଚିତ୍ରକଳା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଲୋକଲୋଚନକୁ ଆଣିବା ସହ ସଚେତନତା ବାର୍ତ୍ତା ଦିଆଯାଇଛି। ଆମେ ବିଶେଷ କରି ବିଭିନ୍ନ ପ୍ରକାର ଏନ୍ଏସିର ଯେତେ ସବୁ ଗଭର୍ଣ୍ଣମେଣ୍ଟ ପାଚେରୀ ଅଛି ସେସବୁ ଚିତ୍ର ହେବ, ଯାହାକି ବର୍ତ୍ତମାନ ଆମେ 7-8 ଦିନ ହେଲାଣି ଯେଉଁ ଡାକବଙ୍ଗଳା ପୂର୍ତ୍ତ ବିଭାଗ ଆଗରେ ଯେଉଁ ପାଚେରୀ ଅଛି ସେଇ ଜାଗାରେ ଆମେ ଯେଉଁ ବାଲେଶ୍ୱର ଜିଲ୍ଲା ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ଉଦୟପୁର, ଆପଣ ରେମୁଣା କ୍ଷୀରଚୋରା ମନ୍ଦିର, ଆମ ଜଳେଶ୍ୱର ରାଇବଣିଆଗଡ଼, ଏମିତି ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଆଗେ ଚିତ୍ର ଆଙ୍କୁଛୁ। ତାପରେ ଆମ ଜଗନ୍ନାଥଙ୍କର ଆମ ଯେଉଁ ସଂସ୍କୃତି ପରମ୍ପରା ଅଛି ତା ବିଷୟରେ ସବୁ ଚିତ୍ର ତିଆରି କରୁଛୁ, ଯାହାକି ଆମ ଜଳେଶ୍ୱରଟା ସଜେଇ ହେବ, ସୁନ୍ଦର ଦେଖାଯିବ, ଯାହାକି ବହୁତ ଡେରିରେ ଏ ପଦକ୍ଷେପ ଓଡ଼ିଶା ସରକାରଙ୍କ ତରଫରୁ ଏଠି ଜଳେଶ୍ୱର ପହଞ୍ଚିଛି। ଜଳେଶ୍ୱର ସହରର ଗଳିକନ୍ଦିରେ ଝଟକୁଛି ବାଲେଶ୍ୱର ଜିଲ୍ଲା ପର୍ଯ୍ୟଟନସ୍ଥଳୀର କଳା ସଂସ୍କୃତିର ଚିତ୍ର। କେଉଁଠି ଲିଙ୍ଗବାବା ଭୂଷଣ୍ଡେଶ୍ୱର ମନ୍ଦିର ହେଉ କି ଚନ୍ଦନେଶ୍ୱର ମନ୍ଦିରର ଚିତ୍ର, କେଉଁଠି ପର୍ଯ୍ୟଟନସ୍ଥଳୀର ଚିତ୍ର, ଆଉ କେଉଁଠି ସ୍ୱଚ୍ଛ ଭାରତର ସନ୍ଦେଶ, ଆଉ କେଉଁଠି ଆଦିବାସୀଙ୍କ ପାରମ୍ପରିକ ବାଦ୍ୟଯନ୍ତ୍ରର ଚିତ୍ର ସହ ଲୋକକଳା, ନାଚଗୀତ, କଣ୍ଢେଇ ନାଚ, ମାଙ୍କିଡ଼ିଆର ଟସର ଶିଳ୍ପକୁ ବି ବିଚିତ୍ର କରାଯାଇଛି। ହଜି ଯାଇଥିବା ପାଇକ ଆଖଡ଼ା ସହ ବିଶ୍ୱ ପ୍ରସିଦ୍ଧ ଶ୍ରୀଜଗନ୍ନାଥଙ୍କ ପ୍ରତିଛବି ଆଖି ଝଲସି ଉଠିବା ସହ ଜଳେଶ୍ୱର ସହରକୁ ନୂଆ ରୂପରେ ଦେଖିବାକୁ ମିଳିଛି। ତେବେ ଆଗକୁ ଜଳେଶ୍ୱର ସହରକୁ ପରିଷ୍କାର କରିବା ସହ ସୌନ୍ଦର୍ଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରାଯିବ ବୋଲି ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଇଡବ୍ଲ୍ୟୁଇଆଇରେ ଯେଉଁ ବାବଦରେ ଯେଉଁ ପଇସା ଆସିଛି ଅର୍ଥାତ୍ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଅର୍ଥ ଆକାରରେ ଆସିଛି, ସେଥିରୁ ଆମେ କିଛି ଅର୍ଥ ଏଇ ପେଣ୍ଟିଂ ବାବଦରେ ଆମେ ଖର୍ଚ୍ଚ କରୁଛୁ, ଯାହାକି କଲେଜ କାନ୍ଥ, ସ୍କୁଲ କାନ୍ଥ, ଆଉ ଗଭର୍ଣ୍ଣମେଣ୍ଟ ସରକାରୀ ଯେଉଁ ଅଛି ଯେଉଁ ଆମର ଆଇବି ରାସ୍ତା ହେଉ ବା ଆମର ଆମର ଏଠି ରହୁଛି ତହସିଲ ମାନଙ୍କରେ ଯେଉଁ କାନ୍ଥ, ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କରେ ସେ କାନ୍ଥ ମାନଙ୍କରେ ଆମେ କରୁଛୁ। ସଜେଇ ହେଉଛି ଜଳେଶ୍ୱର ସହର। ଓଡ଼ିଶାର ବିଭିନ୍ନ କଳାକୃତି ସାଙ୍ଗକୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଜଳେଶ୍ୱରର ବିଭିନ୍ନ ପାଚେରୀରେ ସ୍ଥାନ ପାଇଛି, ଯାହାକୁ ନେଇ ଜଳେଶ୍ୱର ମନ୍ଦିରଙ୍କ ମନରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।